କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରଠାରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସରେ ଦୋଳ ମେଳନ ଖୁବ୍ ଧୁମ୍ଧାମ୍ରେ ପାଳିତ ହୋଇଛି। ଫଗୁ ଦଶମୀ ଦିନ ସ୍ଥାନୀୟ ରାଧାମୋହନ ଯୁଗଳ ମୂର୍ତ୍ତିଙ୍କୁ ଗ୍ରାମର ରାଧାମୋହନ କୀର୍ତ୍ତନ ମଣ୍ଡଳୀର ଭାଇମାନେ ଗ୍ରାମ ଓ ବଜାର ପରିକ୍ରମା କରିଥାନ୍ତି। କରିବା ପରେ ଗ୍ରାମର ଗୋପାଳ ରାଉତ ଘରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ କ୍ଷୀର ସର ଲବଣୀ ଖାଇବା ପାଇଁ ଠାକୁରଙ୍କୁ ଦଶ ଦିନ ପାଇଁ ସେଠାରେ ଛାଡ଼ି ଦିଆଯାଇଥାଏ। ହରିଚନ୍ଦନପୁର ମେଳନ ମଣ୍ଡପଟିକୁ ଆଲୋକମାଳାରେ ସୁସଜ୍ଜିତ କରିଥିବା ବେଳେ ନାନା ପ୍ରକାର ଛୋଟ ବଡ଼ ଖେଳନା ଦୋକାନ, ଷ୍ଟେସନାରୀ ଭଳି ଦୋକାନ ଲୋକମାନଙ୍କୁ ଆକର୍ଷଣ କରିଥିଲା। ଦେଖିବା ରିପୋର୍ଟରୁ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସରେ ଦୋଳ ମେଳନ ବଡ଼ ଧୁମ୍ଧାମ୍ରେ ପାଳିତ ହୋଇଛି। ଫଗୁ ଦଶମୀ ଦିନ ସ୍ଥାନୀୟ ରାଧାମୋହନ ଯୁଗଳ ମୂର୍ତ୍ତିଙ୍କୁ ଗ୍ରାମର ରାଧାମୋହନ କୀର୍ତ୍ତନ ମଣ୍ଡଳ ଭାଇମାନେ ଗ୍ରାମ ଓ ବଜାର ପରିକ୍ରମା କରିଥାନ୍ତି। ତା ସହ ଗ୍ରାମର ଗୋପାଳ ଗୌଡ଼ ଘରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ କ୍ଷୀର ସର ଲବଣୀ ଖାଇବା ପାଇଁ ଠାକୁରଙ୍କୁ ଦଶ ଦିନ ପାଇଁ ସେଠାରେ ଛାଡ଼ି ଦିଆଯାଇଥାଏ। ହରିଚନ୍ଦନପୁର ମେଳନ ମଣ୍ଡପଟିକୁ ଆଲୋକମାଳାରେ ସୁସଜ୍ଜିତ କରିଥିବା ବେଳେ ନାନା ପ୍ରକାର ଛୋଟ ବଡ଼ ଖେଳନା ଦୋକାନ, ଷ୍ଟେସନାରୀ ଭଳି ଦୋକାନ ଲୋକମାନଙ୍କୁ ଆକର୍ଷଣ କରିଥିଲା। ଏହି ମେଳନ ଉତ୍ସବରେ ସ୍ୱତନ୍ତ୍ର ଭାବେ ଆଖପାଖ ଗାଁରୁ ଆସିଥିବା ଦର୍ଶକ ଓ କୀର୍ତ୍ତନ ମଣ୍ଡଳୀ ଭାଇମାନେ ନିଆରା ଢଙ୍ଗରେ ନାଲି ନେଲି ଗୋଲାପି ରଙ୍ଗର ଅବିର ନେଇ ହୋଲି ଖେଳିଥାନ୍ତି। ଏଠାରେ ଆମର ରାଧାକୃଷ୍ଣଙ୍କର ରୀତିନୀତି ହିସାବରେ ପୂଜା କରାଯାଏ ଏବଂ ପୂଜା ପରେ ତାଙ୍କର ବିଦାକି ଦିଆଯାଏ ଏବଂ ତାଙ୍କ ଭଜନ ମାନେ ଯେଉଁ ଆଣିଥାନ୍ତି ବିମାନ ଖାଇବା ପିଇବା ବ୍ୟବସ୍ଥା କରାଯାଇଥାଏ। ହରିଚନ୍ଦନପୁରର ବୃହତ ମେଳନ ସବୁ ଗ୍ରାମଠାରୁ 3000 ପାଖାପାଖି ଲୋକ ଦର୍ଶକ ହେଉଛନ୍ତି। ଆଉ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାର ସହିତ ମେଳନ ସମାପନ କରାଯାଉଛି। ବାହାରୁ କୁଆଖିଆ, ମଧୁବନ, ମିର୍ଜାପୁର, ପଥରପଦା ଏସବୁ ଜାଗାରୁ ବିମାନ ବି ଆସୁଛି। ସେମାନେ ଶାନ୍ତି ଶୃଙ୍ଖଳା ସହିତ ବିଦା ହୋଇକି ଯାଉଛନ୍ତି। ତେବେ ହରିଚନ୍ଦନପୁର ଦୋଳ ମେଳନ ଆଜିକୁ 40 ବର୍ଷ ଅତିକ୍ରମ କରିଛି। ଦୋଳ ଯାତ୍ରାଟିକୁ ଜଣେ ଥାନା ଅଧିକାରୀ ଆରମ୍ଭ କରିଥିବାରୁ ଆଜି ପର୍ଯ୍ୟନ୍ତ ଯିଏ ବି ଥାନାକୁ ଅଧିକାରୀ ଭାବେ ଆସିଥାନ୍ତି ତାଙ୍କୁ ହିଁ କମିଟିର ସଭାପତି କରାଯାଇଥାଏ। ଚଳିତ ମାସ ଶନିବାର ଦିନ ଅନୁଷ୍ଠିତ ହୋଇଥିବା ଦୋଳଯାତ୍ରାଟିକୁ ସରସ ସୁନ୍ଦର କରିବା ପାଇଁ ଆସିଥିବା ଜିଲ୍ଲା ଓ ଜିଲ୍ଲା ବାହାରୁ କୀର୍ତ୍ତନ ମଣ୍ଡଳୀଙ୍କ ଭିତରେ ହରିଚନ୍ଦନପୁର, ରଘୁନାଥପୁର, ସିଂହବିଲା, ଖୁଣ୍ଟାପଶି, କରଞ୍ଜିଆ, ପିଠାଗଳା ଓ ଯାଜପୁର ଜିଲ୍ଲା ମିର୍ଜାପୁର କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ ପିଠାଗଳା କୀର୍ତ୍ତନ ମଣ୍ଡଳୀର କର୍ମୀମାନେ ଠାକୁରଙ୍କୁ କୋଟିପୁଅ ନାଚ ସହିତ ବାଡ଼ି ଖେଳ କରି ଠାକୁରଙ୍କୁ ମେଳନ ମଣ୍ଡପକୁ ନେଇଯାଇଥିଲେ। କମିଟି ତରଫରୁ ଦର୍ଶକମାନଙ୍କ ପାଇଁ ବଜାରର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଇଏ ତ ଆମ ହରିଚନ୍ଦନପୁରର ଗୋଟେ ହେଉଛି ଭାଇଚାରା ସୃଷ୍ଟି କରିବାର ଗୋଟେ ମାଧ୍ୟମ। ଏଇଟା ପ୍ରାୟ ସମସ୍ତ ଲୋକ ଏଠି ବହୁତ ମଜା ନିଅନ୍ତି ବର୍ଷରେ ଥରେ ଦଶ ଦୋଳ ଏଇ ପାଇଁ। ତେଣୁ ହରିଚନ୍ଦନପୁର ଏଇଟା ଆଗକୁ ଏମିତି ବଞ୍ଚି ରହୁ ବୋଲି ଆମେ ସମସ୍ତେ ଆଶା କରୁ। ଏଇ ଅଞ୍ଚଳବାସୀ ହିସାବରେ ଆମେ ଏଠି ଅନୁଭବ କରୁଛୁ ଯେ ପ୍ରାୟ ସବୁ ଲୋକ ଭକ୍ତି ମାର୍ଗରେ ରହୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଚାହୁଁଛନ୍ତି ଅନୁଷ୍ଠାନ ଶାନ୍ତି ଶୃଙ୍ଖଳାରେ ମାନେ ସବୁ କାମ ହଉ ବୋଲି ସମସ୍ତଙ୍କର ଇଚ୍ଛା। ଏମିତି ଓଡ଼ିଶା ଭିତରେ ନାହିଁ ଯେ ହରିଚନ୍ଦନପୁର ନୁହେଁ, ସାରା କେଉଁଝର ଜିଲ୍ଲାର ଏମିତି ଭକ୍ତି ମାର୍ଗ ଏଇ ରାଧାକୃଷ୍ଣଙ୍କ ପାଇଁ କୀର୍ତ୍ତନ ପାଇଁ ଭାରି ଆନନ୍ଦ ଉଲ୍ଲସିତ ଏ ସମଗ୍ର ଜିଲ୍ଲାଟାଙ୍କ ବାସୀ ଭାରି ଭଲ ଲାଗିଲା। କିନ୍ତୁ ଆମେ ଆଜ୍ଞା ଜାଣିଲା ଦିନଠୁ ଏ ଅନୁଷ୍ଠାନକୁ ଠାକୁର ନେଇକି ଆସୁଛୁ, ଆସିବା ହେତୁ ଆମକୁ ବହୁତ ଆନନ୍ଦ ଲାଗୁଛି ଏବଂ ଏଠିକାର ସମସ୍ତ କମିଟି ଭାଇମାନଙ୍କର ଶାନ୍ତି ଶୃଙ୍ଖଳା ଆମକୁ ଟାଣି ଆଣୁଛି ଏଠିକି ବହୁତ ଭଲ ଲାଗୁଛି। ଏଠି କୌଣସି ଅସୁବିଧା ନାହିଁ, ଖାଇବା ପିଇବାର ରାତ୍ର ଖାଇବା ଏବଂ ସକାଳ ଖାଇବା ବନ୍ଦୋବସ୍ତ ବି ଭଲ ଅଛି। ଏବଂ ୟା ପୂର୍ବରୁ ଆମ ବାପା ଘୁଷୁବାପାମାନେ ଏଠିକି ଠାକୁର ନେଇ ଆସୁଥିଲେ ଦୀର୍ଘ 40 ବର୍ଷରୁ, ସେଇଟାକୁ ଆମେ ବି ଆଜ୍ଞା ରିପ୍ଲେ କରିକି ଆମେ ବି ଏବେ ଚାଲିଛୁ। ତେବେ ଦୋଳଯାତ୍ରା ପାଖେଇ ଆସିଲେ କମିଟି ଲୋକେ ଓ ପୋଲିସଙ୍କ ସହିତ ସ୍ୱତନ୍ତ୍ର ଭାବେ ବୈଠକ ବସି ଯେପରି ଯାତ୍ରାଟିକୁ ସରସ ସୁନ୍ଦର କରାଯିବ ସେ ନେଇ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଓ କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।